ନମସ୍କାର, ମୁଁ ପ୍ରଶାନ୍ତ, ପିକେ କ୍ରିଏସନ୍ ଯାଜପୁର ଚ୍ୟାନେଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ବା ଦେଖିଥିଲେ ଯେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ସ୍ୱଜନମାନଙ୍କୁ ଦେଖି ଆଚମ୍ବିତ ହୋଇଯାଇଥିଲେ ଆଉ ଭଗବାନ କୃଷ୍ଣଙ୍କୁ କହିଲେ ଯେ ମୋ ପାଟି ଶୁଖି ଯାଉଛି, ଦେହ ଶିଥିଳ ହୋଇଯାଉଛି। ତାପରେ କ'ଣ ହେଲା, ଆସନ୍ତୁ ଦେଖିବା। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର 30 ଶ୍ଲୋକ। ଗାଣ୍ଡିବଂ ସ୍ରସତେ ହସ୍ତାତ୍ ତ୍ୱକ ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁ ଭ୍ରମତୀବ ଚ ମେ ମନଃ। ଶ୍ଲୋକର ଶବ୍ଦାର୍ଥ: ହସ୍ତାତ୍ ର ଅର୍ଥ ହାତରୁ, ଗାଣ୍ଡିବମ୍ ଅର୍ଥ ଗାଣ୍ଡିବ ଧନୁ, ସ୍ରସତେ ଅର୍ଥ ଖସି ପଡ଼ୁଛି, ଚ ଅର୍ଥ ଓ, ତ୍ୱମ୍ ଅର୍ଥ ଚର୍ମ, ଏବ ଅର୍ଥ ବି, ପରିଦହ୍ୟତେ ଅର୍ଥ ଅତ୍ୟନ୍ତ ଦଗ୍ଧ ହେଉଛି, ଚ ଅର୍ଥ ତଥା, ମେ ଅର୍ଥ ମୋର, ମନଃ ଅର୍ଥ ମନ, ଭ୍ରମିତିବ ଅର୍ଥ ଘୁରିଲା ପରି ଲାଗୁଛି, ଅବସ୍ଥିତାମ୍ ଅର୍ଥ ଠିଆ ହୋଇ ରହିବାକୁ, ଚ ଅର୍ଥ ବି, ଶକ୍ନୋମି ଅର୍ଥ ସମର୍ଥ ହୋଇପାରୁନାହିଁ। ଶ୍ଲୋକର ଅର୍ଥ: ହାତର ଗାଣ୍ଡିବ ଧନୁ ଖସି ପଡ଼ୁଛି, ଚର୍ମ ବି ଭୀଷଣ ଜ୍ୱାଳା କରୁଛି ତଥା ମୋର ମନ ଘୁରିଲା ପରି ଲାଗୁଛି। ତେଣୁ ମୁଁ ଠିଆ ହୋଇ ରହିବାକୁ ବି ସମର୍ଥ ହୋଇପାରୁନାହିଁ। ଶ୍ଲୋକର ବ୍ୟାଖ୍ୟା: ଏହି ଶ୍ଲୋକରେ ଅର୍ଜୁନ ନିଜର ଦୁଃଖ ପ୍ରକାଶ କରି କହୁଛନ୍ତି ଯେ ସେ ଏମିତି ଦୁଃଖୀ ଅଛନ୍ତି ଯେ ତାଙ୍କ ହାତରୁ ଗାଣ୍ଡିବ ଧନୁ ଖସି ଯାଉଛି, ତାଙ୍କ ଶରୀରରେ ଜ୍ୱଳନ ସୃଷ୍ଟି ହେଉଛି ଆଉ ମନ ବାରମ୍ବାର ଭ୍ରମିତ ହେଉଛି। ଏମିତି ଲାଗୁଛି ଯେ ସେ ପୁରାପୁରି ଶକ୍ତିହୀନ ହୋଇଯାଇଛନ୍ତି। ଯେପରି ମୋଟାମୋଟି କହିବାକୁ ଗଲେ ସେ ଛିଡ଼ା ହୋଇ ଯୁଦ୍ଧ କରିବାକୁ ଅସମର୍ଥ ଅଛନ୍ତି। ଆମ୍ଭେମାନେ ମଧ୍ୟ ବନ୍ଧୁଗଣ ଅର୍ଜୁନ ଭଳି ପରିସ୍ଥିତିରେ ଅନେକ ଥର ପଡ଼ିଥାଉ। ଯେପରିକି ପରୀକ୍ଷାରେ ଆମେ ପଢ଼ିନଥିବା ପ୍ରଶ୍ନ ଆସିଲେ ପୁରା ମୁଣ୍ଡ ଗୋଲ ହୋଇଯାଏ, ପାଟି ଶୁଖିଯାଏ, ମୁଣ୍ଡରେ କିଛି ବୁଦ୍ଧି ଆସେନି। ଠିକ୍ ସେହିପରି ଇଣ୍ଟରଭ୍ୟୁରେ କିଛି ଜଟିଳ ପ୍ରଶ୍ନ ଆମର ହାୟର ଅଥରିଟି ପଚାରିଲେ, ଅନେକ ଏହିପରି କାର୍ଯ୍ୟରେ ଆମକୁ ଯେପରି ସଫଳତା ପାଇବା ଅସମ୍ଭବ ବୋଲି ମନେ ହୁଏ। ଅର୍ଜୁନ ଜଣେ ମହାନ ଶକ୍ତିଶାଳୀ ଓ ଧନୁର୍ଧାରୀ ହୋଇଥିଲେ ମଧ୍ୟ ଯୁଦ୍ଧସ୍ଥାନରେ ତାଙ୍କ ଶକ୍ତି ହ୍ରାସ ହୋଇଯାଇଥିଲା। ଆପଣ ମନରେ ପ୍ରଶ୍ନ ଆସୁଥିବ, ଅର୍ଜୁନ ଗାଣ୍ଡିବ ଧନୁ କିପରି ଥିଲା ଓ ତାଙ୍କୁ କେମିତି ମିଳିଥିଲା? ଅର୍ଜୁନ ଗାଣ୍ଡିବ ଧନୁ ଦିବ୍ୟ ଥିଲା। ତାହା ଏକ ତାଳଗଛ ପରି ବିଶାଳ ଥିଲା। ଗାଣ୍ଡିବର ପରିଚୟ ଦେବା ଯାଇ ବୃହନ୍ନଳା ରୂପରେ ସ୍ୱୟଂ ଅର୍ଜୁନ ଉତ୍ତର କୁମାରଙ୍କୁ କହିଥିଲେ, ଏହି ଥିଲା ଅର୍ଜୁନଙ୍କ ଜଗତ ପ୍ରସିଦ୍ଧ ଧନୁ। ଏହା ସ୍ୱର୍ଣ୍ଣରେ ଆଚ୍ଛାଦିତ ଥିଲା। ଏହି ଧନୁ ଅର୍ଜୁନ ଦେବତା ଓ ମନୁଷ୍ୟମାନଙ୍କ ଉପରେ ବିଜୟ ଲାଭ କରିଥିଲେ। ଏହି ଧନୁକୁ ବ୍ରହ୍ମା 1000 ବର୍ଷ, ପ୍ରଜାପତି 503 ବର୍ଷ, ଇନ୍ଦ୍ର 85 ବର୍ଷ, ଚନ୍ଦ୍ର 500 ବର୍ଷ ଏବଂ ବରୁଣ ଦେବତା 100 ବର୍ଷ ରଖିଥିଲେ। ଖାଣ୍ଡବନର ଦହନ ସମୟରେ ଅଗ୍ନି ଦେବତା ବରୁଣ ଦେବତାଙ୍କ ଠାରୁ ଆଣି ଅର୍ଜୁନଙ୍କୁ ଦେଇଥିଲେ। ଏହି ଶ୍ଲୋକରୁ ଆମ୍ଭେମାନେ କ'ଣ ଶିଖିଲେ? ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଖୁସି ବା ହସ ବାଣ୍ଟୁଥାଏ, ସେହି ବ୍ୟକ୍ତି ବି କୌଣସି ପରିସ୍ଥିତିରେ ଦୁଃଖୀ ବା ଏକୁଟିଆ ହୋଇଯାଏ। Sometimes the person who tries to everyone happy is the most lonely and sad person. ଆଜିର ବିଷୟକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ଶ୍ଲୋକର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମଃ ଭଗବତେ ବାସୁଦେବାୟ।